ଏଗାର ତ ଲାଇନ ଗଛ ହରି ତ ପୁରା ଏ ଠାକୁର ସହ ଅଣାକାର ସହ ରାଜା ପ୍ରଫୁଲ୍ଲ ଏକ ପିନ୍ଧିବ ଯେ କରିବ ପ୍ରଫୁଲ୍ଲଙ୍କ ରେଟ୍ ଅଛନ୍ତି ଯା ହଁ କ ପିନ୍ଧିବ ପ୍ରଫୁଲ୍ଲ ଭାଇ ପିନ୍ଧ ଇଲର ଦେଲୁ ପରେ କେମିତି ଦେଖାଯାଉଛନ୍ତି କହିଲ ଅଣାକର ଜୀବନ୍ତ ଯେମିତି ନା କେମିତି ସେ ଆଙ୍କିଛନ୍ତି ଅନେଇଛନ୍ତି ମୁଁ ତ କହୁଛି ପ୍ରଭାକର ଭାଇ ହଁ ପଳେଇବ ଆଉ ଖାଇବୁନୁ ଆଉ ବାଲ୍ୟ ତାପରେ ପଳେଇବୁ ମୋର ବହୁତ କଷ୍ଟ କରିବାକୁ ଏଠି ମାଛ ଟିକେ ମୁଣ୍ଡ